କଥାଟି ହେଉଛି ଲୋକଙ୍କ ମନରେ ଗୋଟେ ବର୍ତ୍ତମାନ ଚିନ୍ତନ ଆସିଛି ଯେ ଏସବୁ ଯେଉଁ ମହାମାରୀ କରୋନା ଆସିଲା ପରେ ଏ ଦେଶରେ ଗୋଟେ ଚେତନା ସୃଷ୍ଟି ହେଇଛି, ଗୋଟାଏ କମ୍ପନ ହେଇଛି, ସମସ୍ତେ ଭାବୁଛନ୍ତି ଆଗକୁ ଆଉ କ'ଣ ହେବ। କିଛି କିଛି ମହାପୁରୁଷ ଭାରତ ବର୍ଷରେ ପୃଥିବୀରେ ଅଛନ୍ତି, ବିଭିନ୍ନ ଭବିଷ୍ୟତବାଣୀ ଶୁଣିଛନ୍ତି। ଧରନ୍ତୁ ଆପଣମାନେ ଦେଖିବେ ଆମ ଓଡ଼ିଶାରେ ମହାପୁରୁଷ ପଞ୍ଚ ସଖା ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ, ଏ ଯେଉଁ ପଞ୍ଚ ମହାପୁରୁଷମାନେ ଏମାନେ ମଧ୍ୟ ଭବିଷ୍ୟତ ଦ୍ରଷ୍ଟା ଏବଂ ଭୂତ ଭବିଷ୍ୟତ କଥା ଆଗକୁ କ'ଣ ହେବ ଭବିଷ୍ୟତରେ କ'ଣ ଶୁଣାଇଥିଲେ, ଯାହା ଭବିଷ୍ୟତ ମାଳିକା ବା ଭବିଷ୍ୟତବାଣୀ ମାଳିକା ବାଣୀ ନାମରେ ନାମିତ ହେଇଛି ସେମାନେ ଶୁଣାଇଛନ୍ତି। ଏ ସମୟକୁ ନେଇ ଯେଉଁମାନେ ଚାହୁଁଛନ୍ତି ତାହେଲେ ଆଗକୁ କେଉଁ ପ୍ରକାର ଗତି ହେବ ତାହା ମଧ୍ୟ ବିଚାର କରିବା ଦରକାର। ଆପଣମାନେ ବିଚାର କରି ଦେଖନ୍ତୁ ଓଡ଼ିଶାରେ ପଞ୍ଚ ମହାପୁରୁଷଙ୍କର ଆବିର୍ଭାବ ଯେଉଁ ସମୟରେ ହେଇଥିଲା ଭାରତବର୍ଷରେ, ସେହି ସମୟରେ ଆଉ ଜଣେ ମହାପୁରୁଷ ଆବିର୍ଭାବ ହେଇଥିଲେ, ସେ ହେଲେ ସୂରଦାସ। ସେହି ସମୟରେ ପୃଥିବୀରେ ଅନେକ ମହାପୁରୁଷ ଆବିର୍ଭାବ ହେଇଥିଲେ, ତା ମଧ୍ୟରୁ ଆଉ ଜଣେ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଆବିର୍ଭାବ ହେଇଥିଲେ, ସେ ହେଲେ ନୋଷ୍ଟ୍ରାଡାମସ୍, ଯିଏକି ଯାହାଙ୍କର ସେଞ୍ଚୁରୀ ନାମକ ଗୋଟେ ଗ୍ରନ୍ଥ ରଚନା ହେଇଛି, ଫ୍ରାନ୍ସରେ ଜନ୍ମ ଲାଭ କରିଥିଲେ, ଯିଏକି କହିଥିବା ଭବିଷ୍ୟତ ବାଣୀ ଏବେ ମଧ୍ୟ ଅନେକ ପରିମାଣରେ ସତ୍ୟତା ରଖିଛି। କିନ୍ତୁ ଏ ମହାତ୍ମା ଅଳ୍ପ କିଛି ଗ୍ରନ୍ଥ ରଚନା କରିଥିଲେ, କେତୋଟି ଗ୍ରନ୍ଥ, କିନ୍ତୁ ଓଡ଼ିଶାରେ ଜଣେ ଅଦ୍ୱିତୀୟ ମହାପୁରୁଷ ଆସିଥିଲେ କଳିଯୁଗର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ୍ କଳିଯୁଗ ବିହରଞ୍ଚ ଅଷ୍ଟ ଗୁଜରୀ ପ୍ରକାଶ, ଆଠ ପ୍ରକାର ଗୁଣର ଅଧିକାରୀ, ଅଷ୍ଟସିଦ୍ଧି ଅଷ୍ଟନିଧି ଅଷ୍ଟ ବୈରାଗ ଅଷ୍ଟ ଗୁଣର ଅଧିକାରୀ ହେଇଯାଇଥିଲେ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ। କଳିଯୁଗରେ ମୁଁ ହେବି ଜାତ ସଖାଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନିମାଳ ବଟରେ ଶୂନ୍ୟ ସମାଧି ପାଇବି। ଏ ଯେଉଁ ମହାପୁରୁଷ ଇଏ ଶୂନ୍ୟ ସମାଧି ନେଇଥିଲେ, ଇଏ ହେଉଛନ୍ତି ଭବିଷ୍ୟ ଦ୍ରଷ୍ଟା, ଇଏ ଆଗକୁ କ'ଣ ଘଟିବ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଇଏ ଏକ ମହାମାରୀ ମାଡ଼ି ଆସିଛି, ଏହା କେତେ ଲୋକ ଚିନ୍ତା କରୁଛନ୍ତି ଯେ ଅଚ୍ୟୁତାନନ୍ଦ ମହାପୁରୁଷ କେବଳ କ'ଣ ମାଳିକାରେ ଏହି କଥା ଲେଖିଥିଲେ, କିଏ ପ୍ରମାଣ ଦେବ କି, କିଏ ଆର୍ଟିକିଲ୍ଟିଏ ଲେଖିଦେଲାଣି, କିଏ କୌଣସି ଚ୍ୟାନେଲ୍ରେ ଗୋଟେ ମତ ଦେଇଦେଲାଣି, କିଏ କହିଲାଣି ଏଇଟା ବର୍ତ୍ତମାନ ଯାହା ଘଟିଛି ତା ମାଳିକାରେ ଥିଲା, କିଏ କହୁଛି ଏଇଟା ଲୋକଙ୍କର ଯେଉଁ ମାନସିକତା ଆସିଲାଣି ଲୋକ ଏ ପ୍ରକାର ଭୋଗିବେ, ଲୋକ ଆଉ କେହି ନୀତିକାନ୍ତିରେ ନାହାନ୍ତି, ଦେବତା ମୁନିଋଷି କେହି ମାନୁନାହାନ୍ତି, ଗୁରୁ ଗୁରୁଜନ ତେଣୁ କାହାର ବୁଦ୍ଧି ନାହିଁ, ସମସ୍ତେ ନିର୍ବୁଦ୍ଧି ହେଇଗଲେ, ଏମିତି ବିଭିନ୍ନ ପ୍ରକାର ଭାବନା ଆସୁଛନ୍ତି। କିଏ କହୁଛନ୍ତି ଲୋକ ଅତି ଅନ୍ୟାୟ କଲେ, ଚୋରି ନାରୀ ମିଥ୍ୟା ବଢ଼ିଗଲା, ତେଣୁ ଏ ରୋଗ ବ୍ୟାପିଗଲା, କିଏ କହୁଛି ଏଇଟା ଚୀନରୁ ଆସିଲା, କିଏ କହୁଛି ଏଇଟାକୁ ଲୋକ ଆଡ଼ୁସାଡ଼ୁ ଖାଦ୍ୟ ଅପସଂସ୍କୃତି ଅପଖାଦ୍ୟ ଅପପ୍ରଚାର କରି ଏ ଦିନ ସବୁ ସୃଷ୍ଟି କରୁଛନ୍ତି। କିନ୍ତୁ ଏସବୁ ଋତୁରେ ଆଗକୁ କ'ଣ ହେବ ଏ ଭବିଷ୍ୟତ କଥା ଆଜ୍ଞା, ଏହିଭଳି ମହାମାରୀ ବହୁତ ଥର ଆସିଛି, ଉତ୍ତରୁ ସାଜିବ ହ ଦକ୍ଷିଣ ଗାଜିବ, ପୂର୍ବେ ନ ରହିବ କେହି ଝାଡ଼ବାଡ଼ ଧରି ଯେ କେହି ରହିବ, କୂଳକୁ ବି ହନ ସେଇ, ଇଏ କାହାକୁ ଭୟ କରିବା ପାଇଁ ଏମାନେ ଶୁଣେଇ ନାହାନ୍ତି ମହାପୁରୁଷ। ଉତ୍ତରୁ ଦିନେ ସାଜିବ, କ'ଣ ସାଜିବ ବୋଲିକି ବୁଝ ତିନିଟା ଅର୍ଥରେ, ଉତ୍ତରୁ ସାଜିବ ଉତ୍ତର ଦିଗରୁ ସାଜିବ, ଦକ୍ଷିଣରେ ଗାଜିବ, ପୂର୍ବେ ନ ରହିବେ କେହି, ପୂର୍ବର ପରମ୍ପରା କିଛି ରହିବ ନାହିଁ। ତାରି ଭିତରେ ଯେ ନିଗମ ବଚନ କହି ନାହିଁ ମାନେ ନିଗମ ଅନୁସାରଣ, ତୁଳସୀଦାସ କ'ଣ କହିଲେ, ମାର୍ଗ ସହି ଯୋ କହୁଛ ଏଇ ଭାବା, ତୁଳସୀଦାସ ପଣ୍ଡିତ ସୋଇ ଯୋ ଗାଲୁ ଜବାବ, ସୋଇ ଶୟାନ ଯୋ ପରଧନ ହାରି, ଯୋ କରେ ଦମ୍ଭ ଓ ବଡ଼ ଆଚାରୀ, ଦେଶ ଦେଶରେ ଦମ୍ଭତା ବଢ଼ୁଛି ବଡ଼ ଆଚାରୀ, ସୋଇ ଶୟାନ ଯୋ ପରଧନ ହାରି, ଯୋ କରେ ଦମ୍ଭ ଓ ବଡ଼ ଆଚାରୀ। ତେଣୁ ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ବାଡ଼ ଧରି ଯେ କେହି ରହିବେ, କୂଳକୁ ବିହନ ଅଛି। ତେଣୁ କରୋନା ଆସିଛି, ଭୟଙ୍କର ବାଣୀ ଆସିଛି, ଏବଂ ମହାଭାରତ ଯୁଦ୍ଧ ବେଳରେ କ'ଣ ଅନ୍ତିମ ସମୟରେ କିଭଳି ମରଣ ଘଟିଛି ଆପଣମାନେ ଦେଖିଛନ୍ତି, ଏବଂ ଶ୍ରୀକୃଷ୍ଣ ଯେତେବେଳେ ଯଦୁବଂଶ ଧ୍ୱଂସ କଲେ ଯେଉଁ ଭୟ ଆସିଲା କୋକୁଆ ଭୟ ଦେଖିଛନ୍ତି ଜଳ ଦ୍ୱାରା କାଣ ସଜିବ। ତେଣୁ ଭଗବାନଙ୍କର ମାୟା ଅପାର ଅନନ୍ତ ସାଗର, କିଏ ତାଙ୍କ ମାୟାକୁ ବୁଝିବ, ସେ ହିଁ ସବୁ ମୂଳର ଆଧାର, ସେ ସୃଷ୍ଟି କରୁଛନ୍ତି। ତେଣୁ ଅଚ୍ୟୁତାନନ୍ଦ କହିଲେ କହିଲେ ଭବିଷ୍ୟତକୁ ଆହୁରି ଅନେକ କିଛି, ଏଇ ଗୋଟିଏ ନୁହଁ, ସେ ଅନେକ ଭବିଷ୍ୟତ ବାଣୀ ଶୁଣାଇଥିଲେ, ସେ ଭାରତବର୍ଷ ପୃଥିବୀ ଦେଶ ବିଶେଷ କଥା ସହିତ ପୁରୀ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ବିରଜା ପର୍ଯ୍ୟନ୍ତ, ଓଡ଼ିଶାର ଭୂମଣ୍ଡଳ ସହିତ ଭାରତବର୍ଷର ଅଯୋଧ୍ୟା ଠାରୁ ଆରମ୍ଭ କରି ଦିଲ୍ଲୀ ସିଂହାସନ ପର୍ଯ୍ୟନ୍ତ, ଏବଂ ଭାରତବର୍ଷର ବହୁ ବିଜ୍ଞ ତପ ପୁରୁଷଙ୍କର ନାମ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଗାନ୍ଧୀ
नेहरू एवं आपण सुभाष बोस वर्तमान किसी प्रमुख नेता महानेता मानकर देश रक्षक मानकर नाम मालिकार प्रमाण मिली भारत कहीं पृथ्वी पक्ष जर्मन जापान इटन भूटान आदि देश मानक बहु लोक भक्त जन्म हो कि से देश जन्म हे आध्यात्मिक चेतनार थे बेलू से देश जिते समग्र विश्व मानव समाज में भय पड़ो दुख पड़ो जातना बढ़ उधार कर आगक कौन हम आगक ये रोग दूरेज ये दुख दूरेज एमती अनेक कि आसी बहुत थोड़ा बात्या बनिया भूमिकंप आसी महाराष्ट्र भूमिकंप देखु फ्री प्राइस भूमिकंप देखु एवं अनेक थर समुद्र बाड़ी आसवा कथा घटी बड़देवर पथर खसवा कथ नुआ नु छतिया हरिदास लिखिंट भीम भई लिखिं अरक्षित दास लिखिं बलराम दास जगन्नाथ दास जशवंत दास लिखिं अच्युतानंद लिखिं भविष्य कथा बहुत कथा लिखिं आग को घटव आग को भगवान कलिक अवतार है जुगरे शांति प्रतिष्ठा हे जेतेबेले सर्वे होइबे एकमुख डाकिबे नारायण रख जेतेबेले कहार कई बुद्धि न रहइबो बुद्धि हरिबे जार संपूर्ण हो जेतेबेले भगवान जीवे जड़े महापुरुष कहते जे वैज्ञानिक जंत्र सब अचल आपको शुणी लोक कह हाँ सी कहीदे वैज्ञानिक जंत्र सब अचल सुजन मुझे आक्षेप करें देखु विज्ञान में परिपूर्ण भारत पृथ्वीर देश में जिते जंत्रपाति ज्ञान काल कारखाना एरोप्लेन ठार आरंभ कर रेल जात्रा पद्धति अज्ञा चली पुणी स्टप हो गल ना वैज्ञानिक जंत्र अचल तेज कौन जे से गुड़ा खराब होगा चलो ना गोटे एमती समय आसो ये सब थाई भी अचल हो तेणु बर्तमान आम पाखे सब थाई मैं अचल आम देश कथा भाव तेणु आग को आपण मानी जदि सचेतन नए जदि आगामी पाई आपण मैंने जाग्रत नए आपक दुख होगी कारण सुदास से ही समय पंचशका जुगर गोटे वाणी आपण मानक उपलक्ष करी से कही संभवत दो हजार की उप ऐसा जोग परे पूर्व पश्चिमी उत्तर दक्षिणी बौद्धिशिकाल फिरे और काल मरुतु जोग मिवापे प्रजा बहुतु मरे दुष्ट दुष्ट को ऐसे काटे जैसे काठ जरे प्रजा बहुत मरे अकाल मृत्यु जे व्यापी चिन्ह न पारे महापुरुष लिखिं अकाल मृत्यु व्यापी महामारी व्यापी चौसठी प्रकार रोग आसव तुम्हें ये गोटे रोग तेणु विभिन्न प्रकार रोग अच्छी रोगर भी प्रतिकार अच्छी तेणु महापुरुष लेखिले अच्युतानंद उत्तर साज दक्षिण गाज पूर्वे न रही कई झाड़ बाड़ धरी जे कई रूल को विभव से ये देखु सुदास से कथा को कहे भाषा जे उत्तर पूर्व पश्चिम उत्तर दक्षिण बहुदेश काल फिर ये सी कौन पूर्व पश्चिम उत्तर दक्षिण ये बहुदेश काल फेरब अकाल मृत्यु हम ये बर्तमान अकाल मृत्यु।